ପୋଲିସ ଗାଡି କଟକ ରଖାଇଛି ଆପଣ ଦେଖନ୍ତୁ କିଭଳି ଭାବରେ ଆପଣ ଦେଖନ୍ତୁ ଶତାଧିକ ଗ୍ରାମବାସୀ ବର୍ତ୍ତମାନ ଆଜ୍ଞା କଣ ହେଲା ଏଠି ଘଟଣା ଏଠି ଘଟଣା ପଇସା ବାଣ୍ଟୁଥିଲେ ସେଠୁ ଆମେ ଦେଖିଲୁ ଆମେ ଗୁପଚୁପ ଖାଉଥିଲୁ ଗୁପଚୁପ ଖାଇଲା ପରେ ସେ ପଇସା ତାଙ୍କର ଆମେ ପଚାରିଲା ସେ କହୁଛନ୍ତି ଏତିକି ମୁଁ ଶୁଣିଛି ବୁଝିଲେ ଆମେ କାହିଁ ଅଟକେଇବୁ ଆମେ ଦୋଷୀକୁ ଦେଇ ସାରିଲା ପରେ ମୁଁ ସାର ନିଜେ ମ୍ୟାଡାମକୁ ହ୍ୟାଣ୍ଡଓଭର କଲି ଏଇଠି ସେ ବାବୁଙ୍କୁ ଯେତେବେଳେ ପଇସା ନିଜେ ଷ୍ଟେଟ୍ ହ୍ୟାଣ୍ଡରେ ଧରେଇଲୁ ଏଇ ମ୍ୟାଡାମକୁ ନିଜେ ହ୍ୟାଣ୍ଡଓଭର କରେଇଲି ମୁଁ ନିଜେ ଏ ନିଜେ ମୋ କେତେ ଭିଡ଼ିଓ ଅଛି ଏ ମ୍ୟାଡାମ ନିଜେ ଖୋଲିଲେ ସେ ତାଙ୍କୁ ଖୋଲି ସାରିଲା ପରେ ପୁଣି ତାଙ୍କୁ କହିଲେ ପଳାଅ ଏଇ ମ୍ୟାଡାମ ଏଇ ନିଜେ ଚଢ଼େଇ ଯାଇକି କହୁଛନ୍ତି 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 ଆପଣ ଧରିଲେ ନାହିଁ ଆମେ କାହିଁକି ଧରିବୁ ଆପଣଙ୍କୁ ହ୍ୟାଣ୍ଡଓଭର କରୁଛୁ ମ୍ୟାଡାମ ପଇସା ରଖିଛନ୍ତି ସରପଞ୍ଚ ମୋବାଇଲ ଆମ କତିରେ ଅଛି ନିଜେ କରଦା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜେଡିର ସରପଞ୍ଚକୁ ଛଡ଼େଇ ଦେଲେ ମ୍ୟାଡାମ ଆପଣଙ୍କୁ ଦିଆହେଲା ପରେ ଆପଣ ଛାଡ଼ି ଦେଉଛନ୍ତି ମିଛରେ ଏସଡିପିଓଙ୍କୁ କହୁଛନ୍ତି ଖସି ହେଲା ବୋଲି ମ୍ୟାଡାମ ଆପଣଙ୍କୁ ଲୋକେ ଦେଲେ ତାପରେ ଆପଣ କହୁଛନ୍ତି ଫେରାର ହେଇଗଲା ବୋଲି ମ୍ୟାଡାମ ଆପଣଙ୍କୁ ଲୋକେ ଦେଲେ ତାପରେ କହୁଛନ୍ତି ଫେରାର ହେଇଗଲା ବୋଲି ମ୍ୟାଡାମ ଆପଣ ପଇସା ନେଇଛନ୍ତି ନା ଉପରିସ୍ଥ ଅଧିକାରୀଙ୍କ ପାଇଁ କାମ କରୁଛନ୍ତି ମ୍ୟାଡାମ ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ ଭାଗବତ ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30